କିଛି ଲୋକ ଅଛନ୍ତି ବଡ଼ ରକ୍ଷଣଶୀଳ, ଯାହା ବୁଝିଥିବେ ସେଇଆ, ନିଜ ଭୁଲକୁ କେବେ ସ୍ୱୀକାର କରନ୍ତିନି। ଦରକାର ପଡ଼ିଲେ ବଡ଼ ପାଟିରେ ଚିଲେଇକିରି ଯୁକ୍ତି କରିବେ, ଗଣ୍ଡଗୋଳ ବି କରିବେ। ଏଇଭଳି କିଛି ଲୋକ ଅଛନ୍ତି ଯେଉଁମାନେ କହିଥାନ୍ତି ଆଷ୍ଟ୍ରୋଲୋଜି ଇଜ୍ ଇକ୍ୱାଲ୍ ଟୁ ଆଷ୍ଟ୍ରୋନୋମି, ଆଲକେମି ଇଜ୍ ଇକ୍ୱାଲ୍ ଟୁ ଫିଜିକ୍ସ। ଏମାନଙ୍କ ପାଇଁ ବାସ୍ତୁଶାସ୍ତ୍ର ଇଜ୍ ଇକ୍ୱାଲ୍ ଟୁ ସିଭିଲ୍ ଇଞ୍ଜିନିୟରିଂ, କାଲକୁଲେସନ୍ ଇଜ୍ ଇକ୍ୱାଲ୍ ଟୁ କମ୍ପ୍ୟୁଟର ଇଞ୍ଜିନିୟରିଂ, ଶାସ୍ତ୍ର ଇଜ୍ ଇକ୍ୱାଲ୍ ଟୁ ସାଇନ୍ସ। ଆଉ ଯଦି ଆପଣ ସେମାନଙ୍କୁ ଯୁକ୍ତି କଲେ ତାହେଲେ ଗାଳି ଶୁଣିବେ। କାହିଁକି? ଏମାନଙ୍କର ଅଖଣ୍ଡ ବିଶ୍ୱାସ ହେଉଛି ଶାସ୍ତ୍ର ଜ୍ଞାନ ଉପରେ, ପ୍ରଥା ପରମ୍ପରା ଉପରେ। ତେଣୁ ଆପଣଙ୍କୁ ଧରି ନେବାକୁ ପଡ଼ିବ ଯେ ତାଙ୍କର ତର୍କ ଇଜ୍ ଇକ୍ୱାଲ୍ ଟୁ ଗାଲୁ। ଆଉ ଯଦି ଏ କଥା ତାଙ୍କୁ ଆପଣ ଜଣେଇଲେ ତାହେଲେ ଏହାର ପରବର୍ତ୍ତୀ ଅବସ୍ଥା କ'ଣ ହେବ ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ।